ଅଭିଶପ୍ତ ପାଲଟିଛି ବଦ୍ଧାଳ ଏଣ୍ଡରପଦା ରାସ୍ତା। ଯାତାୟତ ରାଜପଥ 16 ନମ୍ବର ଚଣ୍ଡିଖୋଲ ଭୁବନେଶ୍ୱରକୁ ସଂଯୋଗ କରୁଥିବା ବଦ୍ଧାଳ ଏଣ୍ଡରପଦା ପୂର୍ତ୍ତ ବିଭାଗ ରାସ୍ତାର ଏ ହେଉଛି ବାସ୍ତବ ରୂପରେଖ। ଆଜି ନୁହେଁ କି କାଲି ନୁହେଁ, ଏହା ଅଞ୍ଚଳବାସୀଙ୍କ ବର୍ଷ ବର୍ଷ ଧରି ସମସ୍ୟା। 30 ବର୍ଷରୁ ଉର୍ଦ୍ଧ ହେବ ଅଭିଶପ୍ତ ଅବସ୍ଥାରେ। 7 ବର୍ଷ ପୂର୍ବରୁ ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିଲା। 2017ରେ ଏହା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଥିଲା। ହସ୍ତାନ୍ତର ପରେ ବି ଖାଲ ଖମାରେ ଭର୍ତ୍ତି ରାସ୍ତା, ଫଳରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। 1947ରୁ ଦେଶ ସ୍ୱାଧୀନ ହେଲାଣି, ବର୍ତ୍ତମାନ 2024 ନବୀନ ବାବୁ ଦିଣ୍ଡି ପିଟୁଛନ୍ତି ଯେ ରାସ୍ତାଘାଟ ସବୁ ଓକେ, ତମେ ଖୁସି ତ ମୁଁ ଖୁସି, ଆଉ ରାସ୍ତାର ପରିସ୍ଥିତି ତ ଏଇଆ, ଲୋକମାନେ ଖାଲ ଖମା ଯେ ଲୋକ ଚାଲିକରି ଯାଇପାରିବେନି, ଗାଡ଼ି ମଟର ବି ଯାଇପାରିବନି, ଆଉ ସରକାରଙ୍କର ତ ଏଇ 25 ବର୍ଷ ଏଇ ରାଜୁତି। ଆଉ ଆମେ ଆଶା କରୁଛୁ ଯଦି ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ଯଦି କିଛି ଆର ରାସ୍ତାର ପୁନରୁଦ୍ଧାର କରିବ ଆମେ ସମସ୍ତେ ଉପକୃତ ହେବୁ। ବନ୍ଦାଳ ଇଣ୍ଡରପଥ ରାସ୍ତା ଆଜି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ରାସ୍ତା, ଏବେ ସରକାର ଆଜିକୁ 30 ବର୍ଷ ହେଲା ଇଏ ରାସ୍ତାକୁ ଅନଉନାହିଁ, ଏ କାହିଁକି ଏ ରାସ୍ତାର ଅବସ୍ଥା ଏଭଳି ହେଉଛି ଆମେ ବି ସେଇଟା ଜାଣିପାରୁନୁ। ବସ୍ ଯାଉଥିଲା ବସ୍ ବନ୍ଦ ହୋଇଗଲା, ଛୁଆ ଯାକ ସ୍କୁଲକୁ ଯାଉଥିଲେ ପଡ଼ିକିରି ଯାଉଛନ୍ତି ଖାଲ ଢିପରେ, ସିଏ ଯାଇପାରୁନାହାନ୍ତି। ବାହାର ଲୋକ ଯିଏ ଯାଉଛନ୍ତି ଏ ଯେଉଁ ସାତଲଣ୍ଡାର ଯେଉଁ ବାଇପାସ୍ଟା କରାହେଇଛି ତା ମୁଣ୍ଡ କତିରେ ପଡ଼ିକିରି ଅଣ୍ଟାଏ କିଏ ଆଣ୍ଠୁ ଗଣ୍ଠି ଛିଡ଼ିଲାଣି, କିଏ ବି ଯାଇକିରି ତଳେ ନଟିକିରି ପଡ଼ିଲାଣି, ଏଇଭଳି ଅବସ୍ଥା ହେଉଛି। ରାଜ୍ୟରେ 24 ବର୍ଷର ସ୍ଥିର ସରକାର ପରେ ବି ସୁଧୁରି ପାରିନି ରାସ୍ତାର ଅବସ୍ଥା। ହେଲେ ପୂର୍ବତନ ବିଧାୟକଙ୍କ ଆନ୍ତରିକତା ଅଭାବ, ରାଜ୍ୟ ସରକାରଙ୍କ ମିଛ ପ୍ରଚାର ପ୍ରସାର ଆଢୁଆଳରେ ଅଭିଶପ୍ତ ଅବସ୍ଥାରେ ବନ୍ଦାଳ ଏଣ୍ଡରପଦା ପୂର୍ତ୍ତ ବିଭାଗ ରାସ୍ତା। ରାଜ୍ୟରେ ନୂଆ ସରକାର ଓ ବଡ଼ଚଣାରେ ନୂଆ ବିଧାୟକ ନିର୍ବାଚିତ ହେବା ପରେ ବିଧାୟକଙ୍କ ସହ ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳବାସୀ। ଦୁଇ ବିଭାଗୀୟ ଅଧିକାରୀଙ୍କୁ ଗ୍ରାଉଣ୍ଡରେ ଆଣି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ ଅମର ନାୟକ। ବନ୍ଦାଳ ଏଣ୍ଡରପଦା ପୂର୍ତ୍ତ ବିଭାଗ ରାସ୍ତାରେ ଆସିବ ସୁଧାର, ତିଆରି ହେବ ପକ୍କା ରାସ୍ତା, ଦୂର ହେବ ଅଞ୍ଚଳବାସୀଙ୍କ ସମସ୍ୟା ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ଲୋକେ। ବିଧାୟକ କହିଛନ୍ତି 24 ବର୍ଷ ସରକାରର ରାଜନୈତିକ ଇଚ୍ଛାଶକ୍ତି ଅଭାବ କାରଣରୁ ଏ ରାସ୍ତାର ଅବସ୍ଥା ସଙ୍କଟାପନ୍ନ, ଏହା ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ। ବନ୍ଦାଳ 7ଟା ଓଲର ବନ୍ଦାଳ ଯାଉଛନ୍ତି, ଛୁଆ ପଡ଼ିକି ଡେଲି ଖଣ୍ଡିଆ ଖାବରା ହେଉଛନ୍ତି, ତାପରେ ଏ ଯେଉଁ ଗାଡ଼ି ମଟର ଯାଉଛି ଛୁଆ ଯାଇପାରୁନାହାନ୍ତି, ଏ ରାସ୍ତାରେ ସ୍କୁଲ ବି ଅଧେ ଛୁଆ ବନ୍ଦ କରିଦେଉଛନ୍ତି ଯାଇପାରୁନାହାନ୍ତି, କାହିଁକିନା ଏ ରାସ୍ତାର ପରିସ୍ଥିତି ଆପଣ ଦେଖୁଛନ୍ତି। ଆଉ ଆମେ ଅନୁରୋଧ କରୁଛୁ, ଯେତିକି ପ୍ରାର୍ଥନା ତାଙ୍କ କତିରେ ଆମେ କରୁଛୁ, ଆମର ରାସ୍ତାକୁ କେମିତି ପୁନରୁଦ୍ଧାର କରାଯାଉ, ଆଉ ରିପ୍ୟାରିଂ ତୁରନ୍ତ ଆକୁ ରିପ୍ୟାରିଂ କେମିତି କରନ୍ତୁ, କେବେ କାମ କରିବେ ସେ କଥା ଆମେ କହିପାରୁନୁ, କେବଳ ତୁରନ୍ତ ଆମର ରିପ୍ୟାରିଂ କାମଟା ହେବା ଦରକାର। ଯେତେବେଳେ ହସ୍ତାନ୍ତର ହୋଇଥିଲା 2017ରେ, ସେତେବେଳେ 20 କିଲୋମିଟର ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିଥିଲା, କିନ୍ତୁ ପୂର୍ତ୍ତ ବିଭାଗର ଖାତାରେ 17.204 କିଲୋମିଟର ରାସ୍ତା ଥିଲା, ତେଣୁ ଆଉ ପାଖାପାଖି 2 କିଲୋମିଟର 800 ମିଟର ରାସ୍ତା ଚୋରି ହୋଇଯାଇଥିଲା, ମାନେ କାଗଜ କଲମରେ ନଥିଲା, କେଉଁଠି ତ୍ରୁଟି ରହିଯାଇଛି ଯାହାଫଳରେ ହୋଇପାରିନାହିଁ। ଏବେ ସେ ତ୍ରୁଟି ସଂଶୋଧନ କରିବେ, ସେ କାର୍ଯ୍ୟକ୍ରମକୁ ପୁରା ହାତକୁ ନେବେ, ଏବଂ ଏଠି ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ଠୁ ଆରମ୍ଭ କରି ଏଠି ଯେଉଁ ରାସ୍ତା ବୁଡ଼ି ଯାଉଛି ବାରମ୍ବାର ଟିକେ ଟିକେ ବର୍ଷାରେ, ତାର ସମାଧାନ ଏକାଥରେ PWD କରିବ। ଲୋକଙ୍କ ସରକାର ଏବେ ଲୋକଙ୍କ କାମରେ, 30 ବର୍ଷର ସମସ୍ୟାରେ ହେବ ମୂଳ ସମାଧାନ, ବିକାଶ ଦିଗରେ ବଡ଼ଚଣା ବିଧାୟକ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।